बोबो अरे कोने को सब आसू या अरे संगीता तू भी आ तबे भी आसो बाबा कोण आहे बाबा तबे समज आसला हेले देबू काका कोण झाले देबू काका देबू काका देबू काका ओनिच बोमा देबू काका बोमा जेते छोड़ छंजा आसीले भी केबे हेले घर छाड़ी तबे कुआडे जीवनी এই ঘরে তবে ସବୁବେଳେ ଥିବ बोमा ବାପା ମାଙ୍କର ଯତ୍ନ ନେଉଥିବ ଏ ସଙ୍ଗୀତା ବାପା ମୁଁ ଯାଉଛି ଲୋ ଯେତେ ଦିନ ଯାଏ ଶ୍ରବଣ ବଞ୍ଚିଛନ୍ତି ତୁ ତାଙ୍କ ଖବର ରଖିବୁ ଆଉ ଶ୍ରବଣ ମରିଗଲା ପରେ ଏବେ ତାଙ୍କ ବାପା ବୋଉଙ୍କର ଦାୟିତ୍ୱ ନବୁ ସଙ୍ଗୀତା ତତେ ତ दी ତୋର କୋଣ ହେଇଛ ବାପା ତୁ ଏମିତି କାହିଁକି କହୁଛୁ କହ ବାପା ତୋର କୋଣ ହେଇଛି ତୁ ଏମିତି କାହିଁକି କହୁଛୁ ତମେ ଦି ଜଣ ଆଜିଠାରୁ ସବୁବେଳେ ସାଙ୍ଗ ହେଇକି ରହିବ बोमा ଭାଇ ଖବର କୋଣ ହେଇଛି ସେ ଏମିତି କାହିଁକି କହୁଛି बोमा सोपी दे चलो ଆମ ବାପା କଣ ନେଲେ ନା ଯେବେଳେ କାନ୍ଦିବେ ତୁ ସେବେଳେ ତାଙ୍କର କିଛି ବି ଖବର ନେଲ ଆସିବ ନା ତୁ ଆପଣ ସବୁଦିନ ଆପଣଙ୍କ ପୁଅ ମୁହଁରୁ ଗୀତ ଶୁଣୁଥିବେ ଆଜି ମୁଁ